ମେଲ ଆସିଛି 50,000 ଟଙ୍କା ଆଣି। କଣ କଣ ଆଉ ଥରେ? 50,000 ଟଙ୍କା ବୋନସ ମିଳିବ ତତେ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଏ ବ୍ଲଗ୍ ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଇଏ ଗୋଟେ ଆମର ଏଇଠି ଟିଚର୍ସ ଡେ ପାଇଁ, ଏ ବାପରେ, ଅଠା ଲାଗିଗଲା, ଅଠା ଲାଗିଗଲା, ଟିକେ କାଟି ଦେ, କାଟି ଦେ, କାଟି ଦେ, କାଟି ଦେ। ଆମର ଟିଚର୍ସ ଡେ ପାଇଁ କିଛି ସ୍ପେସିଆଲ କରୁଛି ତ ସେଥିପାଇଁ ଆମର ବଙ୍କା ବଙ୍କା ଲେଖିଥିଲା, ତାକୁ ମାନେ ସଜାଡ଼ିବା ପାଇଁ ସମୟ ଲାଗୁଛି। ଆଉ ମୁଁ ତାକୁ ମାପିକି ଦେଇ ଦେଇଥିଲି ଏଇ ସିଧାରେ ଲେଖିବୁ, ସେ ଅଲଗା ସିଧାରେ ଲେଖିଲା। ଆଉ ନାଇଁ ନାଇଁ କି? ହଁ, ସେଠି ହେଇଯିବ, ଭଲ ଦେଖାହବ। ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା। ହଁ, ଆଉ କ'ଣ କରିବା, ଏତିକିରେ ଥାଉ, ଏତିକିରେ ଭଲ ଲାଗୁଛି। ବାବୁ, ବର୍ତ୍ତମାନ ତୋ ପାଠ ପଢିବା ଟାଇମ କଣ କରୁଛୁ? ନା, ଯୋଉ ମେଲ ଆସିଛି 50,000 ଟଙ୍କା ଆଣି। କଣ କଣ ଆଉ ଥରେ? 50,000 ଟଙ୍କା ବୋନସ ମିଳିବ ତତେ। ମତେ? ହଁ। କେମିତି ମିଳିବ? ଏତେ ଖୁସି ହନା, ତତେ ମାନେ ଯେମିତି କଷ୍ଟ କରିବା ପାଇଁ ପଡିବନି। ଆଉ ଏଟା କଷ୍ଟ କରିବୁ ଭିଡିଓ ଯୋଉ ଏଇ ମାସ ଯୋଉ ଗଲା ମାସ ନୁହେଁ ନା, ଅଗଷ୍ଟ ମାସରେ ଯେତିକି ତୁ ଭିଡିଓ ପକେଇଛୁ, ଏଇ ସେପ୍ଟେମ୍ବର ମାସ 1 ତାରିଖରୁ ସେପ୍ଟେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ତାଠାରୁ ଅଧିକ ଭିଡିଓ ପକେଇବୁ। ମାନେ ସେଇ ମାସରେ ଯେତିକି ଭିଉ ହେଇଥିଲା, ଏଇ ମାସରେ ଯଦି ସେପ୍ଟେମ୍ବର ମାସରେ ତାଠାରୁ 5 ଗୁଣ ଅଧିକ ହବ, ତାପରେ ଯାଇ ଆସିବ। ମୁଁ ଭାବିଲି ସେମିତି ଆସିବ ନା କଣ। ଆଉ ମାଙ୍କର ବି ଆସିଛି। ମା, ତମର ବି ଭିଡିଓ ପକେଇଲେ ଯାଇ ନା? ହଁ। ମତେ ବି କଷ୍ଟ କରିବାକୁ ପଡିବ। ଓକେ, ଗୋଟେ ସର୍ଟ ଛଡା ହବ, ଗୋଟେ ଲଙ୍ଗ। ଗୋଟେ ଲଙ୍ଗ। ଏଇଟା କଣ ପାଇଁ ଆସିଛି ନା, ଯୋଉ ଆମେ ଯୋଉ ଲଙ୍ଗ ଭିଡିଓ ପକଉନୁ, ସେ ଲଙ୍ଗ ଭିଡିଓ ଆମର ଅର୍ନିଂ ଏତେ ଭଲ ହଉନି। ଓହୋ, ଶୁଣନ୍ତୁ, ମୁଁ କହିଦଉଛି ଆପଣମାନଙ୍କୁ ଭଲ ଭାବରେ। ଯୋଉମାନଙ୍କର ବି ଲଙ୍ଗ ଚ୍ୟାନେଲ, ତ ସେମାନେ ଲଙ୍ଗ ଭିଡିଓ ବେଶୀ ପକଉନାହାନ୍ତି, ତାଙ୍କର ବେଶୀ ବି ଅର୍ନିଂ ହଉନି, ଭ୍ୟୁ ବି ହଉନି। ସେମାନେ ଯଦି ଏଇ ମାସରେ ଆମର ବେଶୀ ଭିଡିଓ ପକେଇବେ ଆଉ ଆମର ଆଗ ମାସ ଯେତିକି ତାଙ୍କର ଇଏ ହେଇଥିଲା, ୱାଚ୍ ଟାଇମ୍ ଆଉ ଭ୍ୟୁ ସବୁ ଥିଲା, ଯଦି ଏଇ ମାସ ଅଧିକ, ତାଠାରୁ ଅଧିକ ଟିକେ ବି 5 ଗୁଣ ଅଧିକ ଟିକେ ଆମର ୱାଚ୍ ଟାଇମ୍ ଆଉ ଭ୍ୟୁ ବଢିଯିବ, ତାହେଲେ ତାଙ୍କୁ ବୋନସ୍ ମିଳିବ। ଆଉ ସେଟା ସର୍ଟ କ୍ରିଏଟର ମାନଙ୍କୁ ବି ଆସିଛି। ସେମାନେ ଖାଲି ସର୍ଟ ବନଉଛନ୍ତି ନା, ସେମାନେ ଲଙ୍ଗ ବନଉନାହାନ୍ତି, ଆଉ ସେମାନେ ଲଙ୍ଗ ବନେଇବେ ବୋଲି ଆଉ ନାଇଁ କି? ହଁ, ଆଉ ଯୋଉମାନଙ୍କର ବେଶୀ ବି ଅର୍ନିଂ ହଉଛି, ସେମାନଙ୍କର ବୋଧେ ଆସିନଥିବ, ମୁଁ ଜାଣିନାହିଁ। ଆଉ ଆପଣ ମାନଙ୍କ ଭିତରୁ ଯୋଉମାନଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଯଦି ଆପଣ ମାନଙ୍କର ଏଇ ମେଲ ଆସିଛି, ତାହେଲେ ଆପଣ ମାନେ କମେଣ୍ଟ କରିକି କହିବେ। ତାକୁ ମାନେ ଏଇ ମେଲ ଯୋଉ ଆସିଛି, ତାକୁ ଇଏ କରିବାକୁ ପଡିବ, ଇନାବୁଲ କରିବାକୁ ଜିମେଲ ଟା ଦେଇକି ସାଇନ ଅପ୍ କରିନେବେ, ତାପରେ ସେତିକ କାମ। ଆଉ ତାପରେ ଭିଡିଓ କଣ୍ଟିନ୍ୟୁ ପକେଇବେ, ତାପରେ ବଳଦ ଭଳିଆ ଖଟିବେ ନା, ସାଇନ ଅପ୍ କରିକି ଖଟ ବଳଦ ଭଳିଆ। ଆଉ ନାହିଁ ବାବୁ, କେତେବେଳେ ଏଇ ମେସେଜ ଟା ଆସିଥିଲା? ନା, ଏଇଟା ବହୁତ ଦିନରୁ ଆସିଥିଲା ଯେ ମୁଁ ବୋଲି ଫେକ୍ ମେଲ ହେଇଥିବ କି କେଜାଣି। ତାପରେ ଯେ ୟୁଟ୍ୟୁବ ରେ ଭିଡିଓ ସବୁ ଛାଡିଲେ କ୍ରିଏଟର ମାନେ, ବଡ ବଡ ୟୁଟ୍ୟୁବର ମାନେ, ତାପରେ ଦେଖିବା ଆମର ବି ତ ଆସିଛି, ଇନେବଲ କରିଦିଏ କହିକି ଇଏ କରିଦେଇଛି। ଆଉ ହଁ, ଭଲ କଥା। ଭଲ କଥା, କଟିଲେ ଯାଇ ସିନା ଭଲ କଥା ହବ, ନ କଟିଲେ ଆଉ କେମିତି ହବ? ହଁ, ଏମିତି ଦୁନିଆରେ କୌଣସି କାମ ନାହିଁ ନ ଖଟିଲେ ହବ, ନାଇଁ କି? ସେଇଟା ବି ମାନେ ଏତେ ଇଏ ନୁହଁ, ସତ ବି ନୁହଁ। ନହେଲେ ଆସିବ ଯଦି ଆସିବ, ନହେଲେ ନାହିଁ, ସେମିତି କରେ। ଏତେ ଖୁସି ହେଇକି ତୁ ଖାଲି କାମ କରିଚାଲ, ମିଳିବ ଯଦି ମିଳିବ, ନହେଲେ ନାହିଁ। ସତ କଥା, କୌଣସି କାମକୁ ସମୟ ନ ଦେଲେ ସେଇଟା ବି ହବନି, ନାଇଁ କି? ସମୟ ସବୁବେଳେ, ସମୟଟାକୁ ଖାଲି ଭଲରେ ରଖିଲେ ହବନି, ତାକୁ ନଷ୍ଟ କରିବାକୁ ପଡିବ ସମୟଟାକୁ, ନାଇଁ କି? ମାନେ 10 ତାରିଖ ପର୍ଯ୍ୟନ୍ତ ସେ ଇଏ କରିବା ଆଉ ସାଇନ ଅପ୍ କରିବା। ଓ, 10 ତାରିଖ ଭିତରେ, 1 ରୁ 10 ତାରିଖ ଭିତରେ ତମକୁ ସାଇନ ଅପ୍ କରିବାକୁ ପଡିବ ଆଉ, ନାଇଁ କି? ତାପରେ ଆଉ ହେଇପାରିବନି ନା କଣ? ତାପରେ ଆଉ ହେଇପାରିବନି। ଜଲ୍ଦି ଜଲ୍ଦି, ଏବେ ବି ସମୟ ଅଛି, ସାଇନ ଅପ୍ ଜିମେଲ ଢାଳିକି ସାଇନ ଅପ୍ କରିନିଅନ୍ତୁ। ଆଉ କଣ ଅଛି କହିଦବା? ଆଉ କିଛି ନାହିଁ। ତାର ତଳେ ଗୋଟେ ଯୋଉ ଠିକ ଅପସନ ମାରିବା ପାଇଁ ଦେଇଛି, ସେ ଠିକ ମାରିକି ସବମିଟ କରିଦେବେ ଆଉ। ହଁ, ଡକୁମେଣ୍ଟ ଦେଇକି ସବମିଟ କରିନେବେ, ସଇଲା କାମ। ଆଉ ଏତିକ କାମ। ଆଉ କିନ୍ତୁ କାମ ସରିନି ରେ ବାବା, ଏତିକିରେ କେମିତି ସରିବ? ଭିଡିଓ ନ ଛାଡିଲେ, ଖାଲି ସାଇନ ଅପ୍ କରିନେଲେ କଣ ହବ? ପଇସା ଆସିଯିବ? ନ ଖଟିଲେ କୋଉଠୁ ଆସିବ? ଏଇଟା ତାର ଇଏ ଗ୍ୟାରେଣ୍ଟି ନାହିଁ, ଜଷ୍ଟ ନା ହେଲେ ହବ, ନହେଲେ ନାଇଁ। ତମେ ଯଦି ପକେଇବ କଟିଲେ ପଇସା, ନ ଖଟିଲେ ନାହିଁ, ସେ କଥା। ଏଇଟା ହଉଛି କଣ, ୟୁଟ୍ୟୁବ ଦେଖିଲା ଯେ ଏଇ ପ୍ଲାଟଫର୍ମ ମାନେ ବୋଧେ ଛାଡିବାକୁ ବେଶୀ ଖଟୁନାହାନ୍ତି, କରୁନାହାନ୍ତି ପ୍ଲାଟଫର୍ମ। ଲଙ୍ଗ ଭିଡିଓ କରୁନାହାନ୍ତି, ଖାଲି ସର୍ଟ, ଖାଲି ଦାଢି ପକଉଛନ୍ତି। ନାହିଁ, ମୁଁ ଭାବୁଛି ସେଇଆ, ଲଙ୍ଗ ଖାଲି ଢାଳି ପକେଇବି। ଲଙ୍ଗ, ସରି ସରି, ସର୍ଟ। ମୁଁ ସର୍ଟ ଖାଲି ଢାଳି ପକଉଛି ଆଉ ଲଙ୍ଗ କହିଲା ବେଳକୁ ଯୋଉ ଗାଲ ହାତ ଦେଇ ବସୁଛି। ଆଉ ଆପଣ ମାନଙ୍କ ଭିତରୁ କାହାର ସେମିତିକା ମେଲ ଆସିଛି ଆଉ କୋଉମାନେ ସାଇନ ଅପ୍ କରିଛନ୍ତି କି କରିନାହାନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଯଦି ବି କରିନାହାନ୍ତି, କରିନେବେ। ଆଉ ଯଦି ମେଲ ଆସିଛି, ଆଉ ନ ଆସିଲେ କୋଉଠୁ ଆଉ କଣ କରିବେ? ଏଇଟା କଣଟା? ବ୍ୟାଟେରୀଟା ନା? ଏଇଟା ତ ବ୍ୟାଟେରୀ। ଆମର ଯଦି ପଇସା ଆସନ୍ତା ହେଇ ହେଲା, ଶୁଣ, 50,000, ମାଙ୍କର 50,000, ତୋର, ଆମର 50,000, ମୋ ଚ୍ୟାନେଲରେ 50, ସୋନି ଆଲଫା ନେଇ ଆସିବା। କୋଉଠି ବାକି ଗୋଟେ ରଖିଦେଇଛ? ବାକି ରଖି ନାହିଁ, ସୋନି ଆଲଫା ନେଇ ଆଣିବା। ତୋର ଗୋଟେ ତୁ ହେଲା ଏବେଠୁ ଭଲ ଭଲ ଖାଦ୍ୟ ଖା, ଆଉ ତୋ କିଡନୀ ବିକ୍ରି କରିବା, ସୋନି ଆଲଫା ଆଣିବା। ଦେଖିବା, ଆମେ ଚେଷ୍ଟା କରୁଛୁ ସୋନି ଆଲଫା ଆଣିବା ପାଇଁ। ଆଉ ଚେଷ୍ଟା କରୁଛୁ ଯେତିକି ଆଣିବା ପାଇଁ, ତାଠାରୁ ଚେଷ୍ଟା କରୁଛୁ ସମୟ ବାହାର କରିକି କାମ କରିବା ପାଇଁ।